ସକାଳୁ ସକାଳୁ ଗେଟ୍ ଖୋଲିଲା ବେଳକୁ ଘର ସାମ୍ନାରେ ପହଞ୍ଚି ଯାଇଥିଲେ ତକିଆ ବାଲା ଭାଇ। କିନ୍ତୁ ମୁଁ ଏମିତି କାହିଁକି ଜୋର ଜୋରରେ ହସିବାରେ ଲାଗି ଯାଇଥିଲି, କାହିଁକି ନା ଛାତ ଉପରେ ଦେଖି ଦେଇଥିଲି ଟୁଇଙ୍କୁ, ଯିଏ କି ଛାତ ଉପରେ ଖେଳିବାରେ ଏତେ ମଗ୍ନ ଅଛି, ମୁଁ ଯେତେ ଡାକିଲେ ବି ଶୁଣୁନି। ତ ଜଲ୍ଦି ଜଲ୍ଦି ହାଇ ସ୍ପିଡ ରେ ମୁଁ ଚାଲିଗଲି ତାକୁ ଡରେଇବା। ଯେମିତି କବାଟ ସାମ୍ନାକୁ ଆସିଲି, ଧୀରେ ଧୀରେ କରି ମାଡି ଚାଲିଲି ତା ଆଡକୁ। ଉପରକୁ ଗଲା ବେଳକୁ ସେ ପୁରା ମନ ଧ୍ୟାନରେ ଖେଳୁଥାଏ ତା କଣ୍ଢେଇ ସହିତ, ଆଉ ମତେ ଅଚାନକ ଦେଖିକି ଚିତ୍କାର କରିବାରେ ଲାଗିଗଲା। ଗାଁରେ ଆମର ଧାନ କଟା ଏବେ ସରିଗଲାଣି, କିନ୍ତୁ ପ୍ରସ୍ତୁତିଟା ଚାଲିଛି ତାକୁ ଘରକୁ ଆଣିବାକୁ। ତାପରେ ଧାନ ଚାଷ ପୁରାପୁରି ଭାବରେ ସରିଯିବ। ଆଜି ଛୁଆ ମାନଙ୍କର ଛୁଟି ଥିବା ଯୋଉ ଗାଁ ଦାଣ୍ଡରେ ହିଁ ଚଲୁଛନ୍ତି ସାଇକେଲ। ସ୍କୁଲ ଛୁଟି ହେଇଗଲେ ଗାଁରେ ଆମର ଏମିତି ହିଁ ହୋଇଥାଏ, ଆଉ କଳି ଝଗଡା ମାଡ ପିଟାଟା ମଧ୍ୟ ଦେଖିବାକୁ ମିଳିଥାଏ। ମୁଁ ଆସିଲା ବେଳକୁ ଧରିକି ଚାଲି ଆସିଥିଲି ଟୁଆକୁ, କିନ୍ତୁ ଯେମିତି ଆଣିକି ବସିଛି, ସେ ଟିକେ ଭଲ ଭାବରେ ବସିଛି କି ନାହିଁ, ଏପଟେ ସେପଟେ ହେବାରେ ଲାଗିଗଲା। ନା କାହାକୁ ବସେଇ ଦଉଥାଏ, ନା ନିଜେ ବସୁଥାଏ। ସବୁବେଳେ ଖାଲି ଏପଟେ ସେପଟେ ଏପଟେ ସେପଟେ ହଉଥାଏ। ଆଉ ତାକୁ ମୁଁ ଆଣିକି ବସେଇବାରେ ଲାଗି ଯାଇଥିଲି ଆଉ କହିବାରେ ଲାଗିଗଲି, ଏତେ ଦୁଷ୍ଟ ବାଳକକୁ ଆଖିରକାର କିଏ ବୁଝୁଛି? କହିବାରୁ ତା ଦିଦି କହିଲା ମୁଁ। ସେ କେତେବେଳେ ମଧ୍ୟ ଚୁପଚାପ ବସୁ ହିଁ ନଥାଏ। ଏଇଟା ବି ମୁଁ ବୁଝିଗଲି କି ଯଦି ତମେ ଭାତ ଖାଇକି ଆସିଥିବ ବି ହଜମ ହେଇଯିବ। ଟିକେ ପରେ ତ ସେ ଗଛକୁ ବି ଛାଡିଲାନି, ଗଛ ପତ୍ର ଗୁଡାକ ସବୁ ଛିଡେଇକି ଖାଇ ଦଉଥାଏ। ଆଜିର ଭିଡିଓ କେମିତି ଲାଗିଲା? ରହୁଛି, ଜୟ ଜଗନ୍ନାଥ।